ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଗାଁକୁ ଯାଇଥିଲୁ। ଯେହେତୁ ଫଗୁ ଦଶମୀ ଥିଲା, ରାଧା ମାଧବ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ, କାରଣ ଏଇଟା ଶ୍ୱଶୁର ଘର ଗାଁ। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି ମଧ୍ୟ। ସମସ୍ତେ ଆମେ ଅଲ୍ ଫ୍ୟାମିଲି ମିଶିକି ଯାଇଥିଲୁ। ଏଠି ମଧ୍ୟ କୀର୍ତ୍ତନ ହେଉଥିଲା। ଯେହେତୁ ଫଗୁ ଦଶମୀ ଥିଲା, କୀର୍ତ୍ତନ ମଧ୍ୟ ହେଉଥିଲା ଏଇ ମନ୍ଦିର ସ୍ଥାନରେ। ଆମେ ବହୁତ ଏନ୍ଜୟ କଲୁ। ଆଉ ଗୋଟେ ସେଠି ମନ୍ଦିର ମଧ୍ୟ ଥିଲା, ଲକ୍ଷ୍ମୀନାରାୟଣ ମନ୍ଦିର। ସେଇଟା ମଧ୍ୟ ବହୁତ ସୁନ୍ଦର ହେଇଛି। 400 ବର୍ଷର ମନ୍ଦିର ଏଇଟା, ଦେଖନ୍ତୁ। ଏବେ ଆସନ୍ତୁ ଦେଖିବା ଭିତର ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ ମଧ୍ୟ କରିବା। ଏବେ ଆମେ ସମସ୍ତେ ମିଶିକି ଯାଉଛୁ, ଅଲ୍ ଫ୍ୟାମିଲି। ଭିତର ମନ୍ଦିର ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖିବି, ଆପଣମାନଙ୍କୁ ମଧ୍ୟ ଶାନ୍ତି ଲାଗିବ। ବହୁତ ଶାନ୍ତି ମଧ୍ୟ ଲାଗିଲା। ଆମେ ମନ୍ଦିର ଯାଇଥିଲୁ। ଭାଇନା ଆମକୁ କହିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଆମେ ଠିଆ ହେଇକି ମଧ୍ୟ ପୁଷ୍ପାଞ୍ଜଳି। ଭାଇନା ତାଙ୍କର ମନ୍ତ୍ର ଶ୍ଲୋକ ଗାଇଲେ। ଦେଖନ୍ତୁ ମନ୍ଦିରଟି, ଲକ୍ଷ୍ମୀନାରାୟଣ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିଲେ ମଧ୍ୟ ଆପଣମାନଙ୍କୁ ଖୁସି ଲାଗିବ। ଯେହେତୁ 400 ବର୍ଷର ପୁରୁଣା ମନ୍ଦିର, ବହୁତ ସୁନ୍ଦର ମଧ୍ୟ ହେଇଛି। ଆମ କୁନି ଟୋକି ଦୌଡ଼ି ଦୌଡ଼ି ପଳେଇ ଯାଉଛି। ମୋର ଇଏ ନାତୁଣୀ ହେବ, ଇଏ ମୋ ଝିଆରୀ। ଆମେ ଏବେ ଚତୁଃପାର୍ଶ୍ୱ ଚାରିପାଖ ଯାକ ବୁଲିବୁ। ଦେଖନ୍ତୁ, ମନ୍ଦିର ପୁରା ହ୍ୱାଇଟ୍ର ରଙ୍ଗ ମଧ୍ୟ ଦିଆହେଇଛି। ଏଠି ହନୁମାନଙ୍କ ମନ୍ଦିର। ଚାରିପାଖ ମଧ୍ୟ ବହୁତ ସୁନ୍ଦର ହେଇଛି, ପରିଷ୍କାର ପରିଚ୍ଛନ୍ନ। ଏଠି ଶିବଙ୍କ ମନ୍ଦିର ଅଛି। ଦେଖନ୍ତୁ, ଶିବ ମନ୍ଦିର ମଧ୍ୟ ଅଛି ଏଠି। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ, ବହୁତ ଲୋକ ମଧ୍ୟ ଏଠି ଆଇଛନ୍ତି। ହଜାର ହଜାର ଲୋକ ମଧ୍ୟ ଏଇ ମନ୍ଦିର ସ୍ଥାନକୁ ଆଇଛନ୍ତି। ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମେମାନେ ସବୁ ଖାଉଛୁ ଏବେ ବି। ଖାଇବା ମଧ୍ୟ ବହୁତ ସୁନ୍ଦର ହେଇଥିଲା, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି।